ଦେଖିବାକୁ ବସିଲି। ସତରେ ମାମା ତୋର କଣ ତୋ ମା କଥା ମନେ ପଡୁନି? ତୁ କଣ ଘରକୁ ଆସିବୁନି? ଫେରିଆ ଫେରିଆରେ ଧନ, ମୁଁ ତତେ କଥା ଦଉଛି, ଏ ଘରେ ତତେ କେହି କିଛି କରିବେନି। ଆରେ ଧନ, ମୋ ଗଲା ଭିତରୁ ଫେରିଆ। ଥର କରି କେତେ ଥର କରିଛି, ସେଇଟା କଥା ମନେ ପକେଇ ତୋ ଆଖିରୁ ଲୁହ ଗଳେଇବ। ତମେ ପୁଣି ଆଜି ତା କଥା ମନେ ପକେଇ ଆଖିରୁ ଲୁହ ଗଳଉଛ। ଏ ସୁନନ୍ଦା, ଯୋଉ ପୁଅଟା ମଦ ପିଇ ବାପ ମୁହଁରେ ଜବାବ ଦେଇପାରେ, ଆରେ ସେଇଟା କି ପୁଅ? ସେଇଟାକୁ ଫିଟି ଫିଟି ଘରୁ ବାହାର କରିଦେଇ ମୁଁ ଠିକ କରିଛି ସୁନନ୍ଦା, ମୁଁ ଠିକ କରିଛି। ପାରୁଛ ଯଦି ମୋତେ ବି ପିଟି ପିଟି ଘର ବାହାର କର। ଏ ଘର ଛାଡ଼ି ସମସ୍ତେ ଚାଲିଗଲେ ତମେ ଟିକେ ଶାନ୍ତିରେ ରହିବ। ମୋତେ କଣ ଟିକେ ଭୁଲ କରିଦେଲା ଯେ ପାପ ହେଇ ତମେ ତାକୁ ପିଟି ପିଟି ଘରୁ ବାହାର କରିଦେଲ। ହେଲେ ମୋ ପୁଅ କୋଉଠି ଥିବ, କେମିତି ଥିବ, କୋଉ ଅବସ୍ଥାରେ ଥିବ, ଏ କଥା ତମେ ଥରେ ଚିନ୍ତା କରିଛ? ଅନେକ ଚିନ୍ତା କରିଛି, ଆଉ ମନେ ଦେଇଛି। ସେ ପୁଅଟା ଆଜି ଏ ପରିବାର ପାଇଁ ମରିଯାଇ। ସେମିତି ତମେ କୁହନି। ଆଜି ପରା ମୋ ପୁଅର ଜନ୍ମଦିନ। ଆଜି ଭଳି ଦିନ ତମେ ଏମିତି କହିଲେ ମୁଁ ଜମା ସହିପାରିବିନି, ଜମା ସହିପାରିବିନି। ଯଦି ସହି ନ ପାରୁଛ, ତାହେଲେ ତମେ ବି ଏ ଘର ଛାଡ଼ି ଚାଲିଯାଅ। କୁଆଡ଼େ ଯିବି, କୁଆଡ଼େ ଯିବି ମୁଁ? ତମ ସହିତ ଏତେ ବର୍ଷ ସଂସାର କଲା ପରେ ଏ ଘରକୁ ଛାଡ଼ି ମୁଁ କୁଆଡ଼େ ଯିବି? ମୋ ପଦ ଦିନରେ ଏମିତି ଶିକୁଳି ପକେଇ ଦେଇଛନ୍ତି, ଯେତେ ଚେଷ୍ଟା କଲେ ବି ସେ ଶିକୁଳି କିଛି ନେଇ ଏ ଘରର ଏରୁଠି ବନ୍ଧ ନେଇ ମୁଁ କଣ କୁଆଡ଼େ ଯାଇପାରିବି? ବରଂ ସବୁ ଦୁଃଖ ସବୁ ଯନ୍ତ୍ରଣାକୁ ସହି ମୁଁ ଏଇ ଘରେ ପଡ଼ି ରହିବି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବି? ମୁଁ ଦେଖୁଛି ସୁନନ୍ଦା, ଏ ସମ୍ଭବର ସତତା ଯେତେଦିନ ପର୍ଯ୍ୟନ୍ତ ତମ ପାଖରେ ଥିବ, ସେତେଦିନ ପର୍ଯ୍ୟନ୍ତ ତମ ଆଖିରେ ଲୁହ ଦେଇ ଚାଲିବ। ସେ ଫଟୋ କିଏ କହୁଛି? ନା ମୁଁ ଦେବିନି। ସୁନନ୍ଦା, ସେ ଫଟୋ କିଏ କହୁଛି? ସୁନନ୍ଦା, ସେ ଫଟୋ କିଏ କହୁଛି? ସମ୍ଭବରେ ଏ ଘରେ ଯତ ସବୁ ଫଟୋ ଥିଲା, ତମେ ସବୁ ପୋଡ଼ିକିରି ନଷ୍ଟ କରିଦେଇଛ। ସମ୍ଭବରେ ଗୋଟିଏ ବୋଲି ଫଟୋ ମୋ ପାଖରେ ଅଛି, ତାକୁ ତମେ ମୋ ପାଖରେ ଛଡ଼େଇ ଦିଅନ୍ତି। ତାକୁ ଦିନଟିଏ ନ ଦେଖିଲେ ମୋ ପାଖରେ ହେଇଯିବି, ମୋ ପାଖରେ ହେଇଯିବି। ସୁନନ୍ଦା, ସେ ଫଟୋ କିଏ କହୁଛି? ନା ମୁଁ ଦେବିନି, ଦେବିନି, ଦେବିନି। ତମକୁ ମୋ ନିୟମ। ଏତେ ବଡ଼ ନିୟମଟେ ତମେ ପକେଇଦେଲ। ବାହାରେ ମୋ ବାବା ପିଲାମାନଙ୍କ ପାଇଁ ତମ ହୃଦୟଟା କେତେ କଠୋର, ସେ କଥା ମୁଁ ଆଜି ଅନୁଭବ କରୁଛେ। ଆଜି ଅନୁଭବ କରୁଛେ। ପରିବାରକୁ ଏତେ ଯନ୍ତ୍ରଣା ଦେଇ ଚାଲିଛି, ସେ ଫଟୋ
ଲଗି ବହୁତ ଭଲ ଚାଲିବ ବହୁତ ଭଲ ଚାଲି ବିଷ୍ଣୁଦା ଆରେ ତମେ କି ହଁ ମୁଁ କେବେ ମୋ ବାପ କଷ୍ଟ ପରେ ଅବହେଳା କରିଛି ତାକୁ କେତେ କଷ୍ଟରେ ପାଠ ସାଠ ପଢ଼ାଇ ବଳିତ କରିଛି ସେ କଥା ମୁଁ ଜାଣିଛି ଆଜି ମୋର ଗୋଟିଏ ପୁଅ ଡକ୍ଟର ଆଉ ଗୋଟିଏ ପୁଅ ଇଞ୍ଜିନିୟର ତମେ କହୁଥିଲ ଇଞ୍ଜିନିୟର ପାଠ ପଢ଼ି ସେ ପୁଅଟା ମଦ ପିଇ ଯଦି ବାପ ଉପରକୁ ହାତ ଉଠେ ତାହେଲେ ସେ ପୁଅଟା ବଞ୍ଚି ରହିଲା ଭୋଗ ସେ ପୁଅଟା ମରିଯିବା ହଉଛି ସବୁ ଭୁଲ ପ୍ରାଶ୍ଚିତ ଥାଏ ମୋ ସମ୍ଭବ ଏମିତି କିଏ ଭୁଲ କରିଦେଇଛି ଯେ ତା ଭୁଲ କ'ଣ ପ୍ରାଶ୍ଚିତ ନାହିଁ କ'ଣ କେବେ ନାହିଁ କିଛି କହୁନି କାହିଁକି ଆରେ କ'ଣ ହେଇଛି ବାବା ମୁଁ ଗୋଟେ ଭୁଲ କରିଦେଇଛି ପାପ କରିଛି ମୁଁ ଡକ୍ଟର ମଣିଷକୁ ବଞ୍ଚିବା ପରିବର୍ତ୍ତେ ମୋ ଗୋଟେ ଲୋକକୁ ମାରିଦେଇ ମାନେ ଶାସକ ନେତା ଗଛ ପରିଶ୍ରମ କଲା ପରେ ବି ସେମାନେ ଟିକେ ଭୁଲ ପାଇ ସେ ଲୋକଟା ସବୁଥିର ପାଇଁ ଆଖି ବୁଝିଦେଲା ବାବା ମୋ ଆଖି ସମୟରେ ଗୋଟେ ବାଜେ ଛଅ ଗୋଟେ ନିରୀହ ଲୋକ ଉପରେ ଗାଡ଼ି ଚଳାଇଦେଲା ଆଉ ସେ ଲୋକଟାକୁ ମୁଁ ହସ୍ପିଟାଲ ନେଇଗଲି କିନ୍ତୁ ତା ଶ୍ରେଣୀ ବେଟରଟା ଜଣାପଡ଼ିଲା ତା ବ୍ରେନ୍ ଭିତରେ ଗୋଟେ ଭ୍ୟାନ୍ର ବ୍ଲଡ୍ କମିଯାଇଛି ଆଉ ଅପରେସନ ପାଇଁ ସବୁ ଡକ୍ଟର ତାକୁ ମନା କରିଦେଲେ କିନ୍ତୁ ତା ପରିବାର ଆଖିକୁ ଲୁହକୁ ସହିଲ ପରେ ମୁଁ ଅପରେସନ କରିବା ପାଇଁ ବାଧ୍ୟ କିନ୍ତୁ ବାବା ସାମାନ୍ୟ ଟିକେ ଭୁଲ ଅପରେସନ ପାଇଁ ସେ ଲୋକଟା 2 ଘଣ୍ଟା ଭିତରେ ମରିଗଲା ସେମାନଙ୍କ ବାପାକୁ ମୁଁ ମାରି ଦେଇଛି ମୋ ମନେ କହୁଛି ମୁଁ ଗୋଟେ ଭୁଲ କରିଦେଇଛି ମୋ ବିବେକ କହୁଛି ମୁଁ ପାପ କରିଛି ଆଉ ମୋ ଅନ୍ତରାତ୍ମା କହୁଛି ମୋର ପ୍ରାଶ୍ଚିତ ଦରକାର ଆରେ ସେଠା ତୋର ଟିକେ ଭୁଲ ପାଇଁ ସେ ଲୋକଟା ଆଜି ମରିଗଲା ତୋର ପ୍ରାଶ୍ଚିତ ନିହାତି ଦରକାର ଆଜିଠାରୁ ସେ ଘରର ଭଲ ମନ୍ଦ ଦାୟିତ୍ୱ ତୁ ସୁଖ ଦୁଃଖରେ ତୁ ହିଁ ସାମିଲ ଏଇଟା ହେଉଛି ତୋତେ ତୋ ବାପ